ମୁଁ ସବୁବେଳେ ଲଙ୍ଗ ଲଙ୍ଗ ଲାଗି ଗୋଟେ କେସ୍ରେ ହଜାର ଲାଗି ଆସିବ ମୋର ହଜାର କେସ୍ ଏବେ ଗୋଟେ ଯଦି ଓଏସ୍ ଅଫିସର ତା ଘରେ ଉଡ଼େଇବି ବୁଝୁଛ ସେଥିପାଇଁ ଆରେ ଲେଖା କାକୁଟା ଆଜି ମୁଁ ଜଗୁଛି ଯେତେ ଶୀଘ୍ର ତମ ପୁଅକୁ ଡାକ ଆଉ ଗୋଟେ କାହାକୁ ତମର ନିଜ କେତେ ଲୋକ ସେଦିନ ସନ୍ଧ୍ୟାଳିଆ ବାହାରି ପଡ଼ିଲେ ହଁ ତମର ଜଣେଇ ନହେଲେ ପୁଅକୁ ତ ଡାକ ଗୋଟେ ତମେ ନ ଡକେଇକିରି ଛିଡ଼ା ହେବ ଆମେ ଡାକିଥିଲା ମୋ ନାଁ ଟିନା ରାଣୀ ସାହୁ ଆମର ବ୍ରହ୍ମପୁର ମଝିରେ ତ ପ୍ରମିଳା ମା ଆସିଥିଲେ ଯେଉଁଟାକି ହାଣ୍ଡି ଚୁଲି ସବୁ ଦେଇକି ମୋତେ ସହଯୋଗ କରିକି ଯାଇଥିଲେ ଗଲା ପରେ ଦୁଷ୍ମନ୍ତରା ସବୁ ବାହା କରି ସେ ପ୍ରତିଶ୍ରୁତି ଦେଇକିରି ଆଉ ଥରେ ହଁ ହଁ ସବୁ କରିକି ଶାଶୁ ଲୋକ ରାଜି ହେଇକିରି ମୋତେ ଗୁଣିଆ କହିକିରି ହାରାସମେଣ୍ଟ କରି ମୋତେ ପୁରା ଧମକ ଚମକ ଦେଇକିରି ଆମେ କିଛି କରିବୁନୁ ତା ହାତ ଯାହା ହେଉଛି କରି କହି ବହୁତ ହଇରାଣ ମଧ୍ୟ ମୋତେ କରୁଥିଲେ ଏବେ ଆଉ ଥରେ ମୋତେ ବହୁତ ହିସାବରେ ଗ୍ରହଣ କରିବି କହି ପ୍ରମିଳା ମାଆକୁ ଡକେଇଲେ ଏବେ ଯେ ବର୍ତ୍ତମାନ ମନା ମଧ୍ୟ କରୁଛନ୍ତି କ'ଣ ଚାହୁଁଛ ତ ମୋତେ ବହୁତ ଶୀଘ୍ର ଟିକିଏ ନ୍ୟାୟ ମିଳୁ ବୋଲି ଚାହୁଁଛି ଏଇଠି ତ ଅଛି ଶ୍ୱଶୁର ଲୋକ ଯେଉଁ ଗ୍ରହଣ କଲେ ମୁଁ କହୁଛି କୋର୍ଟ ମ୍ୟାରେଜ୍ ଯେମିତି ହେବା କଥା ହଉ ମନ୍ଦିର ବିବାହ ହଉ ରିସିଟ୍ ଯେମିତି କଟିବା କଥା କଟା ହଉ ସେଇଟା ମୁଁ ଗାଁ ଲୋକ ସମସ୍ତେ ଆଗରେ ସହଯୋଗରେ ସେଇଟା ହେବା ପାଇଁ ମୁଁ ଚାହୁଁଛି।